ଆପଣଙ୍କ ସ୍କିନ୍ ଅଏଲି ହେଉଛି କି? ତାହେଲେ ପିମ୍ପଲ୍ସ ସମ୍ଭାବନା ବହୁତ ଅଧିକ ଥାଏ। ଆଉ ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ତାହେଲେ ସ୍କିନ୍ ତ ଲାଗୁଥିବ ନିଶ୍ଚିତ ଡଲନେସ୍, ଗ୍ଲୋ ବହୁତ ପରିମାଣରେ କମ୍ ଥିବ। ଖାସ୍ କରି ମନସୁନ୍ ସିଜନ୍ରେ ହ୍ୟୁମିଡ଼ିଟି ପରିମାଣ ଅଧିକ ଥିବାରୁ ଆମ ସ୍କିନ୍ରେ ରଫନେସ୍ ଲାଗେ, ସ୍କିନ୍ ଚିପଚିପା ଲାଗେ, ରୁଖା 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 ଲାଗେ, ଗ୍ଲୋନେସ୍ କମିଯାଏ। ସେଥିପାଇଁ ଆମେ ଘରେ ଗୋଟେ ହର୍ବାଲ୍ ଫେସିଆଲ୍ କରିବା, ଯେଉଁଟାକି ପିଜୁଳିର ଫେସିଆଲ୍, ଯାହାକୁ ଆମେ ହର୍ବାଲ୍ ଗୁଭା ଫେସିଆଲ୍ କହୁଛେ। ପିଜୁଳିରେ vitamin C, vitamin A, antioxidant ପରିମାଣ ବହୁତ ଥିବାରୁ ଫେସ୍କୁ ଡିହାଇଡ୍ରେଟ୍ କରେ, ଫେସ୍ ଗ୍ଲୋ କରେ, ପୋର୍ସକୁ କ୍ଲୋଜ୍, ମାନେ ଯେଉଁ କ୍ଲୋଜ୍ ମାନେ ଓପେନ୍ ହେଇଥାଏ, ସେମାନଙ୍କୁ କ୍ଲୋଜ୍ କରେ, ଭିତରୁ ସଫା କରେ ପୋର୍ସକୁ। ପୋର୍ସ ଭିତରୁ ସଫା ହେଲେ ସ୍କିନ୍ରେ ଗ୍ଲୋନେସ୍ ବହୁତ ଭଲ ଆସେ। ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲି ବୁଝିପାରିବେନି। ଆପଣ ଯଦି ମୋ ଫେସବୁକ୍ ପେଜ୍ରେ ନୂଆ ଆସିଛନ୍ତି, ତାହେଲେ ଫଲୋ କରନ୍ତୁ। ମୁଁ ଆରତୀ, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୟୁଟ୍ୟୁବରେ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବ୍ୟୁଟି ଆଣ୍ଡ ହେୟାର୍ ୱିଥ୍ Arati. Facebook ପେଜ୍ରେ ନୂଆ ଆସିଥିଲେ ଫଲୋ କରନ୍ତୁ। ମୋର ଇନଷ୍ଟା ବି ମୁଁ ମେନସନ୍ କରିଛି। ଆପଣମାନଙ୍କ ରିକ୍ୱେଷ୍ଟ, ଭଲ ଭାବେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଯେଉଁ ହର୍ବାଲ୍ ଫେସିଆଲ୍ କରୁଛି, ଆପଣ ୱାନ୍ସ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କି ଆକ୍ଚୁଆଲି ଏଇଟା କ'ଣ କିଛି କାମ ହେଉଛି କି ଫେକ୍ ହେଉଛି। ଥରେ ଟ୍ରାଏ କରନ୍ତୁ। ଏ ଫେସିଆଲ୍ର ଉପକାରିତା, ଏବେ ଯେହେତୁ ଚାଲିଛି ଆମର ସିଜନ୍, ତ ଆରାମସେ ଆମକୁ ମାର୍କେଟରେ ପିଜୁଳି ମିଳିଯାଏ। ଅଳ୍ପ ଦୁଇଟା ଜିନିଷରେ ଆମେ ଫେସିଆଲ୍ କରିବା। ଚାଲନ୍ତୁ, ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ପିଜୁଳି। ଛୋଟ ପିଜୁଳି ହେଇଥିଲେ ତିନୋଟି, ବଡ଼ ପିଜୁଳି ହେଇଥିଲେ ଗୋଟେ। ପାଚିଲା ପିଜୁଳି, କଞ୍ଚା କ୍ଷୀର, ମହୁ। ପିଜୁଳିଟାକୁ ଆମେ ପୁରା ସ୍କ୍ରବ୍ କରିବା ପାଇଁ ତା'ର ମଞ୍ଜିଟା ଦରକାର। ଲେମ୍ବୁ ରସ। ଏଇଟା ପିଜୁଳିର ମାନେ ପୁରା ପାଚିଲା ଅଂଶଟା ଏଇଟା। ଏଇଟା ଏଲୋଭେରା ଜେଲ୍। ଏଇଟା ତା'ର ପେକ୍, ପୁରା ଟୋଟାଲ୍ ଚୋପା ସହିତ ଏଇଟା ତା'ର ପେକ୍ଟା। କଟନ୍ ଦରକାର, ମୁଲତାନ ମିଟି, ଆଇସ୍। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି, ଆପଣ ଦେଖନ୍ତୁ କଣ୍ଟିନ୍ୟୁସ୍। ପ୍ରଥମେ ଆମେ କଞ୍ଚା କ୍ଷୀରରେ ପିଜୁଳିର ରସକୁ ନେଇଥିବା, ପିଜୁଳିର ରସକୁ 2 ଚାମଚ ପକାଇଦେବା। ପକାଇକି ଆମେ ଫାଷ୍ଟ କ୍ଲିଞ୍ଜିଂ କରିବା। ଫାଷ୍ଟ ଫାଷ୍ଟ ଷ୍ଟେପ୍ ହେଉଛି ଆମର କ୍ଲିଞ୍ଜିଂ। ଯେକୌଣସି ଫେସିଆଲ୍ କରିବା, ଫାଷ୍ଟରେ ଆମେ କଟନ୍କୁ ଆଇସ୍ ପାଣିରେ ଡିପ୍ କରିବା। ଡିପ୍ କରି ଭଲ ଭାବେ ପୋଛିବା। ମୁଁ ତ ଏବେ ସଫା କରିକି ମୁଁ ବସିଛି। ଆପଣମାନେ ଯଦି କିଚେନ୍ରେ ରୋଷେଇ କରୁଥିବେ, ତାହେଲେ ଫେସ୍ ୱାଶ୍ କରି ଡିପ୍ କ୍ଲିନ୍ କରି ମୁହଁକୁ ପୋଛିବେ। ଭଲ ଭାବେ ପୋଛି ସାରିଲା ପରେ ତାକୁ ଶୁଖିଲା କଟନ୍ ହଉ, ଟିସୁ ହଉ, କାହିଁରେ ପୋଛିଦେବା। ପୋଛିଦେଲା ପରେ ଆମେ ଏଇ ଯେଉଁ କଞ୍ଚା କ୍ଷୀରକୁ ପିଜୁଳିର ଯେଉଁ ସର ନେଇଛେ, ପୁରା ପାଚିଲା ଇଏଟାକୁ, ଏଟାକୁ ଆମେ କ୍ଲିଞ୍ଜିଂ କରିବା। କଞ୍ଚା କ୍ଷୀରରେ ପିଜୁଳିର ପାଚିଲା ଯେଉଁ ପଲ୍ପଟା, ସେଇଟାକୁ ଆମେ କ୍ଲିଞ୍ଜିଂ କରିବା 5 ମିନିଟ୍। କଞ୍ଚା କ୍ଷୀରରେ ସେ ପାଚିଲା ପିଜୁଳିର ପଲ୍ପକୁ ଆମେ 5 ମିନିଟ୍ କ୍ଲିଞ୍ଜିଂ କରିବା। ହେଇଗଲା ମୋର ଏବେ। ତାକୁ ଏବେ ମୁଁ ଥଣ୍ଡା ପାଣିରେ ପୋଛି ଦେଉଛି। କ୍ଲିଞ୍ଜିଂ ସରିଗଲା। ଏବେ କ'ଣ କରିବା ଆମେ? ସେ ଯେଉଁ ପିଜୁଳିର ମଞ୍ଜି ଯେଉଁ ଥିବ, ମଞ୍ଜି ଟିକେ, ମହୁ ଟିକେ, ଲେମ୍ବୁ ରସ, ସ୍କ୍ରବ୍। ଆମେ ପିଜୁଳିର ଯେଉଁ ମଝିଟା ମଞ୍ଜି ନଥାଏ, ମଞ୍ଜି, ମହୁ ଆଉ ଲେମ୍ବୁ ରସ। ଯେଉଁମାନଙ୍କର ଲେମ୍ବୁ ଯାଉନି, ସେମାନେ ସ୍କିପ୍ କରିବେ। ସ୍କ୍ରବ୍ ସରିଗଲା, ଆମେ ଆକୁ ପୋଛିଦେବା। ଏବେ ମୁଁ ପୋଛିଦେଲି। ଏବେ ଫେସ୍ରେ ସାଇନ୍, ଗ୍ଲୋ ଆଣିବା ପାଇଁ ଏଲୋଭେରା ଜେଲ୍ 2 ଚାମଚ, 1 ଚାମଚ ମୁଲତାନି ମିଟି ଆଉ ସେ ଯେଉଁ ପିଜୁଳିର ଟୋଟାଲ୍ ଯେଉଁ ବାଟିକିରି ଆମେ ରଖିଥିଲେ, ତାକୁ ମିକ୍ସ କରିଦେବା। ତାକୁ ଫେସ୍ରେ ପେକ୍ କରିବା। ଗୋଟେ 12ରୁ 15 ମିନିଟ୍ ରହିବା, ତାପରେ ଥଣ୍ଡା ପାଣିରେ ଧୋଇଦେବା। ଦେଖନ୍ତୁ, ଫେସ୍ରେ ପ୍ୟାକ୍ ଶୁଖିଗଲାଣି, 12-15 ମିନିଟ୍ ହେଇଗଲାଣି। ଏବେ ଆକୁ ଧୋଇଦେବା। ବର୍ତ୍ତମାନ ଦେଖନ୍ତୁ, ସ୍କିନ୍ କେତେ ଭଲ ଲାଗୁଛି। ଟଚ୍ କଲା ମାନେ ଜଣାପଡ଼ୁଛି। ଆପଣ ଏ ଫେସିଆଲ୍ଟା କରନ୍ତୁ। କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସ୍କିନ୍ରେ, ମୋତେ ଜଣାନ୍ତୁ। ଆପଣଙ୍କର ଯଦି ଭଲ ପାଇବା ଆଗକୁ ଏମିତି ବଢ଼ିବ, ତାହେଲେ ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ। ଯଦି କିଛି ନ ବୁଝା ପଡ଼ୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ବାଏ।